ମୁଁ ତ ସ୍ୱାଗତ କରିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରତିକ୍ରିୟା ରହିଲା ଆଜି କ୍ୟାବିନେଟ ବୈଠକରେ ସେ କହିଲେ ମହାପାପ ବୋଲି। ମୁଁ ଆଉ ଟିକେ ତାକୁ ସଂଶୋଧନ କରିବାକୁ ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଇଏ ଖାଲି ମହାପାପ ନୁହେଁ, ମହା ଅପରାଧ। ଇଟ୍ସ ଏ ବିଗ୍ କ୍ରାଇମ୍ ଇନଭଲଭିଂ କ୍ରୋର୍ସ ଆଣ୍ଡ କ୍ରୋର୍ସ ଅଫ୍ ଦି ଫ୍ୟୁଚର ଅଫ୍ ଦି ଷ୍ଟୁଡେଣ୍ଟ। ତେଣୁ ଏଇଟା ଗୋଟେ ଖେଳର କଥା ନାହିଁ। ଏପର୍ଯ୍ୟନ୍ତ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ଏଇଟା ନିଶ୍ଚିତ ଭାବେ ପର୍ଯ୍ୟାପ୍ତ ନୁହେଁ। ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଆବଶ୍ୟକ କରୁଛୁ। ମହଲରେ ଏବଂ ଶିକ୍ଷାବିତ୍ ମହଲରେ, ଛାତ୍ରମାନଙ୍କ ମହଲରେ ସବୁଆଡେ ଚାଞ୍ଚଲ୍ୟ ଖେଳି ଯାଇଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ନିଟ୍ ୟୁଜି ପରୀକ୍ଷାରେ ଲିକ୍ ହେଇଛି ଏବଂ ସମ୍ଭାବ୍ୟ ପ୍ରଶ୍ନ ଗେଷ୍ଟ ପେପର କହିକିରି ଯୋଉମାନେ ପ୍ରଶ୍ନପତ୍ର ତିଆରି ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ କୋଚିଂ ସେଣ୍ଟରରେ ବଣ୍ଟନ କରିଛନ୍ତି। ପ୍ରଥମ କଥା ଉଠୁଛି ଯୋଉମାନେ କୋଶ୍ଚିନ୍ ପେପର ତିଆରି ଦାୟିତ୍ୱରେ ଥିଲେ ସେମାନଙ୍କର କଣ ଚେକ୍ କରାଯାଇ ଭେରିଫାଏ କରାଯାଇ ତାଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା? ତାଙ୍କର ଆଣ୍ଟିସିଡେଣ୍ଟ, ତାଙ୍କର ନିର୍ମଳ ଭାବମୂର୍ତ୍ତି ଚେକ୍ କରାଯାଇଥିଲା କି? ସେଇ ଚେକ୍ ଦାୟିତ୍ୱରେ ଯୋଉ ଅଧିକାରୀ ମାନେ ଥିଲେ ତାଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ମୋର ମନେ ହୁଏ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ସଚିବ ମଧ୍ୟ ଅନୁରୂପ ଭାବେ ଏଥିପାଇଁ ଦାୟୀ। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏବଂ ଯୋଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି, ଜାତୀୟ ପରୀକ୍ଷଣ ସଂସ୍ଥା, ତାର ତ ଆଉ କିଛି କାମ ନାହିଁ ଏଇଭଳି ପରୀକ୍ଷା କରିବା କଥା। ତେଣୁ ଏଇଭଳି ପରୀକ୍ଷାରେ ବାରମ୍ବାର ତ୍ରୁଟି ହଉଛି 21 ମସିହାରୁ 2021 ମସିହାରୁ 18 ମସିହାରେ ଫର୍ମ ହେଲା ଏନ୍ଟିଏ, 2021 ମସିହା ପାଖରୁ ଲଗାତାର ତ୍ରୁଟି ହେଇ ଚାଲିଛି। ଏ ବିଷୟରେ ମୋର ଗୋଟେ ପ୍ରବନ୍ଧ ବି ପ୍ରକାଶିତ ହେଇଛି ଖବର କାଗଜରେ ଯେ କଣ ପାଇଁ କି ଏନ୍ଟିଏ ତ୍ରୁଟି ହଉଛି। ତାର ତ ଉଦ୍ଦେଶ୍ୟ ମହତ୍ ଏବଂ ଏତେ ଅସୁନ୍ଦର ବା ଏତେ ଅପ୍ରାସଙ୍ଗିକ ପରଫର୍ମାନ୍ସ କାହିଁକି, ତାଙ୍କର ସଫଳତା ଏତେ ଅପ୍ରାସଙ୍ଗିକ କାହିଁ ହଉଛି ଏବଂ ଛାତ୍ର ବିରୋଧୀ କାହିଁ ହଉଛି? ତେଣୁ ଏନ୍ଟିଏ ର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ମୁଁ ତ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ସ୍ୱାଗତ କରିବି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ସେ ଜିନିଷଟାକୁ ଗମ୍ଭୀରତା ସହକାରେ ନେଇଛନ୍ତି ଏବଂ ତାଙ୍କର ମନୋଭାବ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଆନନ୍ଦ ସୃଷ୍ଟି କରିଛି ଆମ ମାନଙ୍କ ଭିତରେ, ଆଶା ସୃଷ୍ଟି କରିଛି ଯେ ଅନ୍ତତଃ ଭବିଷ୍ୟତରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଚାଲିଛି। କିନ୍ତୁ ଆଗକୁ ଏଇଭଳି ଯେମିତି ନ ହବ ସେଥିପାଇଁ ମଧ୍ୟ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ଦରକାର, ପ୍ରତିଷେଧକମୂଳକ ପଦକ୍ଷେପ ନେବା ଦରକାର, ଯାହାକି ଏଇଭଳି ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ। ଏଭଳି କରନ୍ତୁ, କୋଶ୍ଚିନ୍ ତିଆରି ଦାୟିତ୍ୱରେ ଯୋଉ ଅଧିକାରୀ ମାନଙ୍କୁ ଦଉଛନ୍ତି ବା ପ୍ରଫେସର ମାନଙ୍କୁ ଦଉଛନ୍ତି ତାଙ୍କର ଭାବମୂର୍ତ୍ତି ଠିକ ରୂପେ ସମୀକ୍ଷା କରାଯାଉ। ସେମାନେ କୋଚିଂ ସେଣ୍ଟର ଚଲାଉଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆହେଇଛି କୋଶ୍ଚିନ୍ ତିଆରି କରିବାକୁ। ତେଣୁ ସେମାନେ ପଇସା ଲୋଭରେ କୋଶ୍ଚିନ୍ ଗୁଡାକ ପିଲାମାନଙ୍କୁ ଦେଇଦେଲେ ଗେଷ୍ଟ ପେପର ନାଁରେ। 15 ଦିନ ଆଗରୁ ସେମାନେ ତାକୁ ଦେଇ ସାରିଛନ୍ତି। ତେଣୁ ଏଇଟା ଗୋଟେ ଅତି ଅସ୍ୱାଭାବିକ ପରିସ୍ଥିତି ଏବଂ ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ମୁଁ ଭାବେ। ତେଣୁ ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଜଡିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଉଦାହରଣମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକି ଆଉ ଏଇଭଳି କରିବାକୁ ଅନ୍ୟମାନେ କେହି ସାହସ କରିବେ ନାହିଁ। ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର ଯେମିତି ଆପଣ ମଧ୍ୟ କହୁଛନ୍ତି ଏହା ହେଉଛି ଏକ ଅକ୍ଷମଣୀୟ ଅପରାଧ ଏବଂ ଯେଉଁମାନେ ବି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଭବିଷ୍ୟତ ସହିତ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ସେମାନଙ୍କୁ କାହାରିକୁ ବି ଛଡାଯିବା ଉଚିତ ନୁହେଁ। ଶ୍ରୀଯୁକ୍ତ ମହାପାତ୍ର ଟିକେ ସହଯୋଗ କରନ୍ତୁ, ଆପଣ ଆମ ସହିତ ରୁହନ୍ତୁ। ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁମାନେ ବି ଯେଉଁ ଅଭିଯୁକ୍ତ ମାନେ, ଯେଉଁ ଦୋଷୀ ମାନେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଭବିଷ୍ୟତ ସହିତ ଖେଳିବା ପାଇଁ ଚେଷ୍ଟା କରିଛନ୍ତି ସେମାନଙ୍କୁ କାହାରିକୁ ବି ଛଡାଯିବ ନାହିଁ। ଦୋଷୀଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯିବ ଏବଂ ଯେଉଁମାନେ ବି ଏ ପାପ କରିଛନ୍ତି ଏହା କେବଳ ପାପ ନୁହେଁ, ଏହା ହେଉଛି ମହାପାପ। ଆଜି ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ, କେମିତି ଦେଖୁଛନ୍ତି? ଦେଖନ୍ତୁ, ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ତମାମ ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଗତକାଲି ନୂଆଦିଲ୍ଲୀରେ ଯେଭଳି ଭାବରେ ଯନ୍ତର ମନ୍ତର ଏବଂ ପାର୍ଲାମେଣ୍ଟ ସମ୍ମୁଖ ପର୍ଯ୍ୟନ୍ତ ଗଲା ସେ ଆନ୍ଦୋଳନ, ଛାତ୍ରମାନଙ୍କର ଆନ୍ଦୋଳନ, ଏଇଟା ଗୋଟେ ସାରା ଦେଶରେ ପ୍ରଭାବ ପକେଇଛି ଏବଂ ଯୁବ ମାନସକୁ ଗଭୀର ଭାବରେ ପ୍ରଭାବିତ କରିଛି। ତେଣୁ ଏଇ କଥାଟିକୁ ଉପରେ ପ୍ରଧାନମନ୍ତ୍ରୀ ଏକ ପ୍ରକାର ବକ୍ତବ୍ୟ ରଖିବାକୁ ବାଧ୍ୟ ହେଲେ ବୋଲି କୁହାଯିବ। ସେ ଯୋଉ ପ୍ରକାର ରଖିଛନ୍ତି, ଟ୍ୱିଟରେ ଯୋଉ କଥାଟି ରଖିଛନ୍ତି ଏବଂ ଏନଡିଏ ସଂସଦୀୟ ଦଳ ବୈଠକରେ ମଧ୍ୟ ଯୋଉ କଥା ସେ କହିଛନ୍ତି, ସେଥିରୁ କଥାଟି ହଉଛି ପ୍ରଧାନମନ୍ତ୍ରୀ ସରକାର ଏହାକୁ ଗମ୍ଭୀରତାର ସହ ନେଉଛନ୍ତି, ସେ କଥାଟି ସେ କହିଛନ୍ତି ଏବଂ ମହାପାପ ବୋଲି ଯୋଉ କଥାଟି କହିଛନ୍ତି ଏବଂ ଯାହା କମଳାକାନ୍ତ ବାବୁ କହୁଥିଲେ ଏଇଟା ଗୋଟେ ବଡ ଅଫେନ୍ସ, ଖାଲି ପାପ ନୁହେଁ, ଏଇଟା ଗୋଟେ ବଡ ଅଫେନ୍ସ ନିଶ୍ଚିତ ଭାବରେ। କାରଣ ଛାତ୍ରଛାତ୍ରୀ ମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିବା, ସେମାନଙ୍କ ଭବିଷ୍ୟତକୁ
शेष करदेबार ये गोटे बड़ चक्रांत तेणु एटा को कौन प्रकार क्षमा दि जावा उचित नुहे जो विरोधी दल मैंने समालोचना करने को आरंभ करते सरकार को घेरवा को आरंभ कर प्रधानमंत्री नीरवता को लेकिन बाबद प्रश्न करते से प्रधानमंत्री को बयान निश्चित भाव में गोटे बड़ राजनीतिक दृष्टि यथेष गुरुत्व रही है प्रधानमंत्री जो अपील रही परीक्षा व्यवस्था कठोर दंड तो दि से इंडिकेट कर सारी जो बर्तमान सुधा सरकार जो एक्शन नहीं 13 जन अभियुक्त को गिरफ्त कर मुख्य आरोपी जेल पठाई दी तेणु ये सब कथार सूचना देवा संगे संगे भविष्य में परीक्षा प्रणाली को किभली पद्धति को किभली भाव त्रुटि मुक्त करा से बाबद से सबू लॉ मेकर मानकर एनडीए सहयोगी दल और अन्य व्यक्ति विशेष सब वर्ग व्यक्ति विशेष सहयोग लोड़ी द्वितीय कथा जो छात्र मैंने आंदोलन कर मिसगाइड न करने परामर्श देते तेणु ये गोटे बर्तमान देश में काली पार्लियामेंट यार प्रतिफलन घटी संसद में आज देखिए यार बड़ बड़ प्रतिफलन घटी तेणु वर्तमान देशर प्रमुख मुद्दा प्रमुख प्रसंग होता तेणु प्रधानमंत्री बयान पर निश्चित आगो को किसी गोटे बड़ पदक्षेप नि परिप्रेक्षी ये गोटे सूचक बोली कहुए जेहेतु प्रधानमंत्री गोटे बड़ नीरवता भांगिकी एक स्टेटमेंट रखिंट बयान रखिंट तेणु आगक बड़ पदक्षेप हवाक आहरी बड़ पदक्षेप नवाक जाऊँच सरकार सहित श्रीजुक्त महांती एक भी कहते प्रधानमंत्री जे ये प्रसंग केवल देशर नुहे ए प्रसंग केवल केंद्र सरकार नुहे ये हूँ प्रत्येक राज्यर से छात्र छात्री मानक प्रसंग जो माने भविष्य प्रिपेरेशन करथिले जो माने नीट परीक्षा दबा पई निजको प्रिपेयर करुथिले देखो मनीष लक्ष लक्ष छात्र छात्री मान भविष्य गोटे अक्षमणीय अपराध निश्चित भाव में क्या जो मैंने संपृक्त क्या तो केवे भी कहीं क्षमा दे पारे ना सरकार गोटे सबुठ बड़ दाग लगिगला कह बर्तमान सरकार सरकार गोटे बड़ विफलता कह निश्चित भाव में किसी कौन कंप्रोमाइज प्रश्न उठुनी जो भाव में प्रसंगटी बर्तमान आसी तेणु कथा हूँ जहाँ घटी जाइए भविष्य में यार रिपिटेसन केमती न हम प्रधानमंत्री जो अपील कर सब राजनैतिक दलर दायित्व रही विरोधी दल दायित्व रही शासक दल दायित्व रही किभली आगामी दिन में परीक्षा व्यवस्था को त्रुटि मुक्त करा त्रुटि शून्य करा स्ट्रंग एक्शन प्रावधान जो मैंने एक प्रकार त्रुटि विच्युति जो मैंने दायी से विरुद्ध में किभली दृढ़ कार्यानुष्ठान ग्रहण कर दृष्टांतमूलक कार्यानुष्ठान ग्रहण कर आईन में आहरी संशोधन आवश्यकता रही नुआ प्रोसेस गोटे परीक्षा प्रणाली संपर्क में एक नुआ पद्धतिर आवश्यकता रही बाबद डिटेल सबू राजनैतिक दल से एप्लिकेशन ऑफ माइंड रहा दरकार से मैंने सुचिंतित परामर्श संसद में दवा दरकार आपको लेकिन खोला वितर्क आवश्यकता रही तेणु प्रधानमंत्री के वक्तव्य पर जनापड़ी आगामी दिन में निश्चित भाव में सरकार ए बाबद नुआ आईन आने को जाऊँच पार्लियामेंट दीर्घ समय धरी वितर्क हबार संभावना देखा तेणु ये गोटे सूचना निश्चित भाव में ए बाबद आईन को कड़ाकड़ी भाव में परीक्षा पद्धति जहाँ चली बर्तमान जहाँ कहला 21 बारंबार त्रुटि लगी रही जब ये व्यवस्था कार्यकारी हो त्रुटि तेणु समस्ते दायी तेणु ये व्यवस्था सरकार दायी जो मैंने कार्य परीक्षा परिचालना कर दायी तेणु दृष्टांतमूलक कार्यानुष्ठान तो आवश्यकता निश्चित भाव में अच्छी बर्तमान सुधा जो कार्यानुष्ठान ग्रहण कर पर्याप्त से कथा कहना आहरी निहाती भाव में दृष्टांतमूलक सेमानक विरोध में दृष्टांतमूलक कार्यपंथा तो आपणेबे एहा सहित जेमिति ए घटनार पुनरावृत्ति न घटे अर्थात रिपीट जेमिति हेबो नाही। श्रीयुक्त महांती आपण आम सहित रुहतु खूब शीघ्र फेरुछि आपनक निकट को आम सहित श्रीयुक्त महापात्र मध्ये लगातार भाव जोड़ी श्रीयुक्त महापात्र एते दिन पर जेतेबेले प्रधानमंत्री निजर नीरवता भांगी एकथा नीट पेपर लीक प्रसंग रे कहिसेंती जे एहा हेउछि एक महापाप ये आमे अनुमान करबा कि जे प्रधानमंत्री ये इशारा रे कहिसेंती जे शिक्षा केवल एग्जाम किंबा मार्क पई नुहे ये हेउछि जीवन रो विकास पई एवं एथिरे जे खेल खेलिबो काहारी को छडा जीव नाही। निश्चित भावे मु तो निश्चित भावे प्रधानमंत्री को वक्तव्य को स्वागत करेबी किंतु गोटे कथा एपर्यंत प्रधानमंत्री नीरवता अवलंबन करते गोटे प्रश्नवाची सृष्टि करता विभिन्न लोक से विषय चर्चा भी करते विरोधी दल भी चर्चा करते इमिडिएट प्रधानमंत्री प्रतिक्रिया आसवा उचित थिला जहाँ पछे विलंब आसिले उचित प्रतिक्रिया देइचंती प्रतिक्रिया माध्यम से सूचना देइचंती जे कठोर कठोर कार्यानुष्ठान ग्रहण करा जो मैंने एथिरे दोषी अछंती एवं यही त्रुटिपूर्ण व्यवस्था सहित जड़ित अछंती तांका विरुद्ध में कठोर कार्यानुष्ठान ग्रहण कराहब किंतु मोर ये गोटे प्रश्न होची जे एनटीए मूलर
ମାନେ 18 ମସିହାରେ ଏନଟିଏ ଫର୍ମେସନ ହେଲା 18 ମସିହା ପାଖରୁ 24 ମସିହା ମାନେ 25 ମସିହା କଣ 26 ମସିହା ପର୍ଯ୍ୟନ୍ତ ଏନଟିଏ ର ମାନେ ପ୍ରଦର୍ଶନ ବିବାଦୀୟ ହେଇ ରହିଛି। ତେଣୁ এই ଏନଟିଏ ରେ ସଂସ୍କାର ଆଣିବା ନିହାତି ଜରୁରୀ। ସେ ଅଧିକାରୀ ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ସେ ଯୋଉ ପରୀକ୍ଷା ପଦ୍ଧତି ପ୍ରଣାଳୀରେ ସଂସ୍କାର ଆସିବା ଜରୁରୀ ଏବଂ ସର୍ବୋପରି ଯୋଉମାନଙ୍କୁ ପରୀକ୍ଷା ପ୍ରଶ୍ନପତ୍ର ତିଆରି ଦାୟିତ୍ୱ ଦିଆଯାଉଛି ସେମାନଙ୍କର ଭାବମୂର୍ତ୍ତି ତାଙ୍କର ଇତିହାସକୁ ତର୍ଜମା କରିବା ସମୀକ୍ଷା କରିବା ନିହାତି ଜରୁରୀ। ତାଙ୍କର ନିର୍ମଳ ଭାବମୂର୍ତ୍ତି ଥିବା ଆବଶ୍ୟକ, ଦକ୍ଷତା ଥିବା ଆବଶ୍ୟକ, ବୌଦ୍ଧିକ ଜ୍ଞାନ ଥିବା ଆବଶ୍ୟକ। ସେଇଭଳି ଲୋକଙ୍କୁ ଯଦି ମୁତୟନ କରାଯାଏ ତାହେଲେ ହୁଏତ କିଛିଟା ସଂସ୍କାର ଆସିପାରିବ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସବୁବେଳେ ବିବାଦୀୟ ହେଇ ରହିଛି। କିଛି କାରଣ ନଥିଲା ସେଣ୍ଟ୍ରାଲ ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ସିବିଏସ୍ଇ ର ଯୋଉ ଅନଲାଇନ ସ୍କ୍ରିନିଂ କଲେ ଅନଲାଇନ ଇଭାଲୁଏସନ କଲେ ସେଥିରେ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଲା। ଗୋଟିଏ ପରେ ଗୋଟିଏ ଏଇ ୟୁଜି ନିଟ୍ ୟୁଜି ପରୀକ୍ଷା ଘୋଟାଲା ପରେ ପରେ କେଳେଙ୍କାରୀ ପରେ ପରେ ସେଇଟା ଗୋଟେ ଆରମ୍ଭ ହେଇଗଲା। ତେଣୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ମଧ୍ୟ ସଂସ୍କାର ଆଣିବା ନିହାତି ଦରକାର। ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ସଚିବ ଅଛନ୍ତି, ଯୋଉ ମନ୍ତ୍ରୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ମୁଁ ଭାବେ। ତାହାକି ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ 4ଟି ଦିଗ ପ୍ରତି ସରକାର ସବୁବେଳେ ଧ୍ୟାନ ଦେବା ଉଚିତ। ଗୋଟିଏ ପ୍ରଥମରେ ହଉଛି ଶିକ୍ଷା, ଦ୍ୱିତୀୟରେ ସ୍ୱାସ୍ଥ୍ୟ, ତୃତୀୟରେ କୃଷି, ଚତୁର୍ଥରେ ଶିଳ୍ପ। ତେଣୁ ଶିକ୍ଷା ଗୋଟେ ପ୍ରଥମ ସର୍ବାଗ୍ରେ ରହିବା ଦିଗ ହଉଛି ଶିକ୍ଷା। କାରଣ ଶିକ୍ଷାର ଉନ୍ନତି ହେଲେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଲେ ହିଁ ଜାତିର ଉନ୍ନତି ହେବ, ଦେଶର ଉନ୍ନତି ହେବ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମ ପିଲାମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ, ନିଜର ଜ୍ଞାନ ଗାରିମା ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ। ତେଣୁ ଶିକ୍ଷା କ୍ଷେତ୍ରରେ ଯଦି ଏଇଭଳି କେଳେଙ୍କାରୀ ଏଇଭଳି ଘୋଟାଲା ଅନୁଭୂତ ହୁଏ ତାହେଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧକାର ମଧ୍ୟକୁ ଠେଲି ହେଇଯିବ ଏବଂ ଅଭିଭାବକ ମାନେ ମଧ୍ୟ ବହୁତ ନୈରାଶ୍ୟତା ଦେଇ ଗତି କରିବେ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରତ୍ୟେକଟି ବିଭାଗ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଶିକ୍ଷା ହେଉଛି ଜୀବନର ମୂଳ ମନ୍ତ୍ର ଏବଂ ଶିକ୍ଷା ବ୍ୟବସ୍ଥା ସହିତ ଯିଏ ବି ଛେଡ଼ଖାନି କରିବ ଏବଂ ଏ ବ୍ୟବସ୍ଥା ବିରୋଧରେ ଯିଏ ବି ବାହାରିବ ସେହି ବିରୋଧୀଙ୍କ ବିରୋଧରେ ହଉ ବା ଦୋଷୀଙ୍କ ବିରୋଧରେ ହଉ ଏବଂ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କ ଇଏ ଷ୍ଟେଟମେଣ୍ଟ ପରେ ଯେଉଁମାନେ ବି ପ୍ରକୃତରେ ଦୋଷୀ, ଯେଉଁମାନେ ବି ଏ ଘୋଟାଲା କରିଛନ୍ତି ସେମାନଙ୍କ ଛାତିରେ ନିହାତି ଭାବରେ ଚନକା ପଶିଥିବ ଏବଂ ଆଗକୁ କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଏବଂ ପ୍ରସନ୍ନ ମହାନ୍ତି ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ।